ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖେଇବି, ଶୁଖୁଆର ପତ୍ର ପୋଡ଼ା। ବର୍ତ୍ତମାନ ଆମେ ସବୁ ଜିନିଷ ରେଡ଼ି କରିକି ନେଇ ଆସିଛୁ, ଏଇ ପାଖରେ ରଖିଛୁ, ପୁରା ରେଡ଼ି କରିକି ରଖିଦେଇଛୁ। ଆପଣମାନେ ଦେଖିପାରୁଥିବେ, କଦଳୀ ପତ୍ର ବି କାଟିକି ଆଣିକି ତାକୁ ନିଆଁରେ ସେକିକି ଉପରେ ତେଲ ଫେଲ ମାରିକି ରେଡ଼ି କରି ରଖିଛୁ। ତାପରେ ବର୍ତ୍ତମାନ ଆମେ ନେବା ଶୁଖୁଆ ନେବା। ଦେଖିପାରୁଥିବେ ଶୁଖୁଆ। ତାପରେ କଞ୍ଚା ଲଙ୍କା ନେଇଯିବା। ବର୍ତ୍ତମାନ କଞ୍ଚା ଲଙ୍କା ଆମେ ନେଇଯାଇଛୁ। ତାପରେ ସୋରିଷ ବାଟଣ, ତାପରେ ସୋରିଷ ବାଟଣ ନେଇଯାଇଛୁ। ସୋରିଷ ବାଟଣରେ ଜିରା, ସୋରିଷ, ରସୁଣ ମିକ୍ସ ହେଇଯାଇଛି। ତାପରେ ଆମେ ଟମାଟର ନେଇଯିବା। ତାପରେ ଆମେ ହଳଦୀ ନେଇଯାଇଛୁ। ଆପଣ ଦେଖିପାରୁଥିବେ କେତିକି ପଡ଼ିଲା, ଆପଣ କ୍ୱାଣ୍ଟିଟି ଅନୁସାରେ ଦେଖିକି। ବର୍ତ୍ତମାନ ଆଧିରେ ଆମର ପଡ଼ିଯାଇଛି, ଖାଲି ସୋରିଷ ତେଲଟା ବାକି ଅଛି। ବର୍ତ୍ତମାନ ସୋରିଷ ତେଲ ବି ପଡ଼ିଯାଇଛି। ତାପରେ ଆମେ ମିକ୍ସିଂ କରିବା। ଆଧିରେ ଲୁଣ ପଇଲାନି, କାହିଁକି ନା ଲୁଣଟା ଲୁଣି ଶୁଖୁଆ ବୋଲିକି ଲୁଣ ପଇଲାନି। ଲୁଣି ଶୁଖୁଆରେ ଲୁଣ ଥାଏ। ବର୍ତ୍ତମାନ ଶୁଖୁଆ ମିକ୍ସ ହେଇଯାଇଛି। ତାପରେ ଆମେ ଏଟାକୁ ବାନ୍ଧି ନେଇଯିବା। ଖୋଲିଯିବ। ବର୍ତ୍ତମାନ ଆମେ ବାନ୍ଧି ନେଇଯାଇଛୁ। ବହୁତ ସୁନ୍ଦର ଭାବରେ ବନ୍ଧା ହେଇଯାଇଛି, ଏ ଯେମିତି ଆଉ ଖୋଲିବନି। ଦେଖିପାରୁଥିବେ, ବହୁତ ସୁନ୍ଦର ମଜାରେ ବନ୍ଧା ହେଇଯାଇଛି। ବର୍ତ୍ତମାନ ନିଆଁ ଲଗା ହେଇଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଶୁଖୁଆର ପତ୍ର ପୋଡ଼ା ରେଡ଼ି ହେଇଯାଇଛି। ଆମେ ଏବେ ବାହାର କରି ନେଇଯିବା। ମିନିମମ୍ 25 ମିନିଟ୍ ଲାଗିଗଲା। ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଖୋଲିବା। ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଶୁଖୁଆର ପତ୍ର ପୋଡ଼ା ରେଡ଼ି ହେଇଯାଇଛି। ଆପଣମାନେ ଏଇ ପ୍ରୋସେସ୍ରେ ବନେଇକି ଖାଇବେ, ଜାଣିପାରିବେ ଆର ଟେଷ୍ଟ କ'ଣ ଅଛି।